ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଆହୁରି ବଢ଼ିବ ଶୀତର ଲହରୀ ଚଉଦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ସୁମିତ ତପସ୍ୱିନୀ ବିବାଦ ମାମଲା ଆଜି ଅଦାଲତଙ୍କ ନିର୍ଦ୍ଦେଶ ଉପରେ ରହିଛି ସମସ୍ତଙ୍କ ନଜର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମହାନଦୀର ଦୀର୍ଘତମ ଗୋପୀନାଥପୁର ବୈଦେଶ୍ୱର ସେତୁ ଉଦ୍ଘାଟିତ ପଇଁଚାଳିଶ କିଲୋମିଟର ଦୂରତ୍ୱ କମିବ ସମ୍ବଲପୁରର ଗୁଟକା କାରଖାନାରେ ଭୟାବହ ଅଗ୍ନିକାଣ୍ଡ କୋଡ଼ିଏରୁ ଅଧିକ ଆହତ ଲକ୍ଷାଧିକ ଟଙ୍କା ଧରି ଘରକୁ ଫେରୁଥିଲାବେଳେ ଭିଜିଲାନ୍ସ ହାବୋଡ଼ରେ ଜୁନିୟର ଆକାଉଣ୍ଟାଣ୍ଟ ନୂଆପଡ଼ା ବିଜେଡ଼ିର ମିଶ୍ରଣ ପର୍ବ ପଚାଶରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଦଳରେ ସାମିଲ ହେଲେ କରମଚାନ୍ଦ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ପାଞ୍ଚ ଜଣଙ୍କୁ ନିଯୁକ୍ତି ପତ୍ର ଦେଲା ଜିଲ୍ଲାପାଳ ନବରଙ୍ଗପୁର ଆନନ୍ଦପୁରରେ ମହିଳା ଆରାଇଙ୍କୁ ମରଣାତ୍ମକ ଆକ୍ରମଣ ଅଭିଯୋଗ ତହସିଲ ଅଫିସ୍ ସମ୍ମୁଖରେ ମହିଳାଙ୍କ ଆତ୍ମହୁତି ଉଦ୍ୟମ ଜମି ବିକ୍ରି ଅନୁଭୂତି ନ ମିଳିବାରୁ ଚରମ ପଦକ୍ଷେପ ମୁଖ୍ୟମନ୍ତ୍ରୀ ଏୟାର ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ଚାରୋଟି ଜିଲ୍ଲାରେ ସେବା ଆରମ୍ଭ ମାଲକାନଗିରି ନବରଙ୍ଗପୁର ନୂଆପଡ଼ା ଏବଂ କଳାହାଣ୍ଡି ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସମ୍ମିଳନୀ ବାର୍ଷିକ ସାଧାରଣ ପରିଷଦ ବୈଠକ କୋଭିସିଲ୍ଡ ଦେଉଛି ନାଇଣ୍ଟି ପରସେଣ୍ଟ ଆଣ୍ଟିବଡ଼ି ଡବଲ୍ ଡୋଜ୍ ନେବା ପରେ ସାତ ମାସ ଯାଏ ମିଳୁଛି ସୁରକ୍ଷା ରିପୋର୍ଟ ଆଧାର କାର୍ଡ଼ ସହ ଲିଙ୍କ୍ ହେବ ଭୋଟର ପରିଚୟପତ୍ର ଲୋକସଭାରେ ପାରିତ ହେଲା ନିର୍ବାଚନ ଆଇନ ସଂଶୋଧନ ବିଲ୍ ମାଲ୍ୟା ଏବଂ ନିରବ ମୋଦିଙ୍କ ସମ୍ପତ୍ତି ବିକ୍ରି କରି କେତେ ଟଙ୍କା ଆଦାୟ ହୋଇଛି ଲୋକସଭାରେ ଜଣାଇଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓମିକ୍ରନ୍କୁ ନେଇ ଚିନ୍ତାରେ ଦିଲ୍ଲୀ ସରକାର ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ କଲେ ଅନୁରୋଧ ପାନାମ ପେପର୍ ଲିକ୍ ମାମଲାରେ ପଚରାଉଚରା ପାଇଁ ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ ରାୟଙ୍କୁ ଇଡିର ସମନ୍ ପ୍ରାୟ ଚାରିଶହ କୋଟି ଟଙ୍କାର ହିରୋଇନ୍ ଜବତ ଛଅ ଜଣ ପାକିସ୍ତାନୀ ମତ୍ସ୍ୟଜୀବୀ ଗିରଫ ପୁଣି ଥରେ ପଞ୍ଜାବ ସୀମାରେ ଡ୍ରୋନ୍ ଗୁଳି ଚାଳନା ପରେ ପାକିସ୍ତାନ ଫେରିବାରେ ସଫଳ ବକ୍ସ ଅଫିସ୍ରେ ଧୂମ୍ ମଚାଉଛି ପୁଷ୍ପା ଦ ରାଇଜ୍ ପ୍ରଥମ ତିନି ଦିନରେ ସଂଗ୍ରହ କଲା ଶହେ ତେସ୍ତୋରି କୋଟି ଟଙ୍କା କିଡ଼ମ୍ବି ଶ୍ରୀକାନ୍ତଙ୍କ ଐତିହାସିକ ରୌପ୍ୟ ପଦକ ଅନେକ କ୍ରୀଡ଼ାବିତ୍ଙ୍କୁ ପ୍ରେରଣା ଯୋଗାଇବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ କାୟା ବିସ୍ତାର କରିଥିବାରୁ ବିନା ଦର୍ଶକରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ନିରଜ ଓ ପ୍ରମୋଦଙ୍କ ଗୋଲ୍ଡ ଫିନିଶ ଭାରତ ଦେଖାଇଲା ସର୍ବଶ୍ରେଷ୍ଠ ପ୍ରଦର୍ଶନ ଟୋକିଓ ଅଲମ୍ପିକ୍ସ